ଛତ୍ରପୁରରେ ଏଥର ଜମିବ ଦଶହରା। ଦର୍ଶକଙ୍କୁ ଆକୃଷ୍ଟ କରିବାକୁ ବସିଛି ବଙ୍ଗାଳୀ ଫୁଡ୍ ଫେଷ୍ଟିଭାଲ। ବଙ୍ଗାଳୀମାନଙ୍କ ପ୍ରିୟ ଖାଦ୍ୟ ମଞ୍ଚର ଝାଲ ମଙ୍ଗୁସୁର ଝୋଲ, ସର୍ଷେ ଇଲିଶ, କଷା ମାଂସ, ଚିଲିକା ଚିଙ୍ଗୁଡ଼ି, କଙ୍କଡ଼ା, ଖଇଙ୍ଗା ଭଳି ଅନେକ ମାଛର ସୁସ୍ୱାଦୁ ଖାଦ୍ୟ। କେବଳ ଆମିଷ ନୁହେଁ, ନିରାମିଷ ଗ୍ରାହକଙ୍କୁ ମିଳିବ ମନଲୋଭା ଖାଦ୍ୟ। ଖାଲି ଯେ ଭୋଜନ ତାହା ନୁହେଁ, ଭୋଜନ ସହିତ ରସଗୋଲା ଭଳି ଅନେକ ମିଠା ବି ପରସା ଯାଉଛି, ଯାହାର ମଜା ନେଉଛନ୍ତି ଏଠାକୁ ଆସୁଥିବା ପର୍ଯ୍ୟଟକ। ସି ଫୁଡ୍ ଏଠି ବହୁତ ହି ଭଲ, ଆପଣ ଜାଣିଛନ୍ତି ଚିଲିକା ନିୟର ବାଇ, ତ ଏଇଟା ସବୁଠୁ ଭଲ ଥିଲା। ଯଦି କାହା ଗୋଟେ ବେଙ୍ଗଲୀର ପୁରା ସବୁ ଜିନିଷ ଟ୍ରାଏ କରିବାର ଅଛି, ଏଠି ନିହାତି ଆସି ଥରେ ଟ୍ରାଏ କରିପାରିବେ। ସବୁ ଫୁଡ୍ ଏଠି ବହୁତ ଭଲ ଥିଲା, ଆଉ ଟେଷ୍ଟ ୱାଇଜ୍ ଭଲ ଥିଲା, ପ୍ରାଇସ୍ ୱାଇଜ୍ ବି ଠିକ୍ ଠାକ୍ ଥିଲା, ସବୁ କିଛି ଭଲ ଥିଲା। ଏଠି ବହୁତ ହି ମଜା ଲାଗୁଛି, ଚିଲିକା ତ ଏମିତି ଜାଗା ଯାହାକୁ ସମସ୍ତେ ଏନ୍ଜୟ କରିବାକୁ ବହୁତ ଭଲ ପାଆନ୍ତି। ପାଣି ପାଖ ଜାଗା, ଏଠି ବହୁତ ହି ବଢ଼ିଆ ଜିନିଷ ସବୁ ଦେଖିବାକୁ ମିଳିବ। ସାଙ୍ଗରେ ପୂଜା ଆସୁଛି, ତ ପୂଜାରେ ତ ଆହୁରି ମଜା ଆସିଯାଏ। ଆଉ ଏଠି ବଙ୍ଗାଳୀ ଖାଇବା, ବଙ୍ଗାଳୀ ଅଥେଣ୍ଟିକ୍ ଖାଇବା ଏଠି ସବୁ ଖାଇବାକୁ ମିଳିବ। ଏତେ ଟେଷ୍ଟି ଖାଇବା, ଆପଣ ଖାଉଥିବେ ହାତ ଚାଟୁଥିବେ, ଏତେ ସୁନ୍ଦର ଖାଇବା ହେଇଛି। ଫୁଡ୍ ଫେଷ୍ଟିଭାଲରେ ମୋଟ 58 ପ୍ରକାର ବଙ୍ଗାଳୀ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ଉଭୟ ବଙ୍ଗ ଏବଂ ଓଡ଼ିଶାବାସୀଙ୍କ ମନ ପସନ୍ଦର ସମସ୍ତ ଖାଦ୍ୟ ରହିଥିବାରୁ ଏହା ସମସ୍ତଙ୍କ ପାଇଁ ରୁଚି ରହୁଛି। ଏପରିକି ସମସ୍ତ ବର୍ଗର ଲୋକଙ୍କୁ ସୁହାଇଲା ଭଳି ଦର ମଧ୍ୟ ଧାର୍ଯ୍ୟ କରାଯାଇଛି। ଏହି ଫେଷ୍ଟିଭାଲ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଦୁର୍ଗା ପୂଜା ମେନ୍ ଓଡ଼ିଶା ଏବଂ ବେଙ୍ଗଲୀ ଲୋକଙ୍କର ପ୍ରଧାନ ପର୍ବ, ଗୋଟେ ବଡ଼ ପର୍ବ। ତାଙ୍କ ଏଇ ଲୋକାଲ ପିପୁଲ ଏବଂ ଓଡ଼ିଶା ବେଙ୍ଗଲ ପିପୁଲ ଆଟ୍ରାକ୍ସନ୍ କରିବା ପାଇଁ ଆମେ ସ୍ୱସ୍ତି ଚିଲିକା ରିସୋର୍ଟରେ ବେଙ୍ଗଲୀ ଫୁଡ୍ ଫେଷ୍ଟିଭାଲ କରିଛୁ। ଏଇ ବେଙ୍ଗଲୀ ଫୁଡ୍ ଫେଷ୍ଟିଭାଲରେ ବିଭିନ୍ନ ଭେରାଇଟିର ମାଛ, ଯେଉଁଟାକି ଆମର ବେଙ୍ଗଲୀ ଓଡ଼ିଆ ଲୋକଙ୍କର ମାଛଟା ବିଭିନ୍ନ ପ୍ରଧାନ ଖାଦ୍ୟ ଥାଏ, ତାକୁ ବେଶ୍ କରି ଆମେ ଇଲିଶି, ବିଭିନ୍ନ ପ୍ରକାରର ପ୍ରନ୍, ବିଭିନ୍ନ ପ୍ରକାରର କ୍ରାବ୍କୁ ଆଟ୍ରାକ୍ସନ୍ କରିବା ପାଇଁ ଆମେ କରିଛୁ ବିଭିନ୍ନ ବେଙ୍ଗଲୀ ଫୁଡ୍ ଫେଷ୍ଟିଭାଲ। ଏହି ବେଙ୍ଗଲୀ ଫୁଡ୍ରେ ମଧ୍ୟ ଓଡ଼ିଶା ଫୁଡ୍ର ଲିଙ୍କ୍ ରହିଛି, ଯେଉଁଟାକି 8 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଚିଲିକା ରିସୋର୍ଟସ୍ ଏବଂ ଚିଲିକା ଲେକ୍ ଯେହେତୁ ବହୁତ ଫେମସ୍ ଅଛି ବିଶ୍ୱ ଦରବାରରେ ତା'ର ସି ଫୁଡ୍ସ ପାଇଁ, ତେଣୁ ଆମର ଲୋକାଲ ସି ଫୁଡ୍ସକୁ ନେଇକି ହିଁ ଆମେ ବେଙ୍ଗଲୀ ଫେଷ୍ଟିଭାଲ୍ସକୁ ସକ୍ସେସ୍ ପାଇଁ ଟ୍ରାଏ କରୁଛୁ। ଦେର୍ ଆର୍ ସୋ ମେନି ଭେରାଇଟିଜ୍ ଅଫ୍ ଫୁଡ୍ ସାର୍, ଅଲ୍ ବେଙ୍ଗଲୀ ଡିସେସ୍ ଲାଇକ୍ ଘୁଗ୍ନି, ଆଲୁ ଚପ୍, ମୁଚା ଚପ୍, ଲୁଚି, ଆଲୁଦମ୍, ଦେନ୍ କଷା ମାଂସ, ସନ୍ଦେଶ, ମିଷ୍ଟି ଦୋଇ, ରସଗୋଲା, ସୋ ମେନି ଥିଙ୍ଗ୍ସ ଆର୍ ଦେୟାର୍ ଆଣ୍ଡ ଇଟ୍ ଇଜ୍ ଭେରି ଆଫୋର୍ଡେବଲ୍ ପ୍ରାଇସ୍, ପିପୁଲ୍ କ୍ୟାନ୍ ଇଜିଲି ଆଫୋର୍ଡ ଆଣ୍ଡ ହୋପ୍ ଦ୍ୟାଟ୍ ଦେ ୱିଲ୍ ଏନ୍ଜୟ। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ସ୍ୱସ୍ତି ଚିଲିକା ରିସୋର୍ଟ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଆସୁଛି। ବିଶେଷ ଭାବରେ ଏସିଆ ମହାଦେଶର ସର୍ବବୃହତ ଲବଣ ହ୍ରଦ ଚିଲିକା ନିକଟରେ ଏହି ରିସୋର୍ଟ ରହିଥିବା ଯୋଗୁଁ ଚିଲିକାର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ବହୁ ଦୂରରୁ ପର୍ଯ୍ୟଟକ ଟାଣି ହୋଇ ଆସିଥାନ୍ତି ଏଠାକୁ। ଗଞ୍ଜାମ ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।